ଦେଖନ୍ତୁ ବର୍ତ୍ତମାନ ବର୍ଷା ଚାଲିଥିଲା, ଏଇ ବର୍ଷା ଦିନରେ ଏବେ ଯେଉଁ ବର୍ଷା ହେଇଛି ସେ ସମୟରେ ପ୍ଲାଣ୍ଟରୁ ଯେଉଁ ବର୍ଜ୍ୟବସ୍ତୁ ଯେଉଁ ପାଣିଟା ନାଳି ପାଣି ଆସିକିରି ବୋଧେ ବନ୍ଧରେ ମିଶିଛି, ଯାହାଦ୍ୱାରା ଆଜି ଏସବୁ ମାଛ ମରିବାଟା ଆମେ ଦେଖିବାକୁ ପାଇଛୁ। ଆଉ ଆମେ ସିଙ୍ଗାପୁକା ଗାଁରେ ମଧ୍ୟ ସେଇ ଜିନିଷ ଦେଖିଥିଲୁ, ଯେତେବେଳେ ସେଇଠି ମଧ୍ୟ ବଡ଼ ବଡ଼ ମାଛ ମରି ପଡ଼ିଥିଲେ। ସେଇଠି ପାଇଁ ସେ ପ୍ଲାଣ୍ଟରୁ ଯେଉଁ ବର୍ଜ୍ୟବସ୍ତୁ ଆସୁଛି, ସେ ଯାହା ନଦୀ ନାଳ ଯାହା ମିଶୁଛି, ଯାହା ଏଇ ପୋଖରୀ ମିଶୁଛି, ସେଥିପାଇଁ ହିଁ ଆଜି ମାଛମାନେ ମରୁଛନ୍ତି। ତା'ପରେ ଯେଉଁ ସାଧାରଣ ଲୋକ ଯେଉଁ ଏଥିରେ ଯେଉଁ ଗାଧୋଉଛନ୍ତି, ତାଙ୍କର ଏଇଠି ଚର୍ମରୋଗ ହେବାର ନିଶ୍ଚିତ ଏଇଥିରେ ଅଛି।